ସଡ଼କ ଆନ୍ଦୋଳନ ସରକାର ପ୍ରାୟୋଜିତ, ଏବେ ପୋଲିସ ଗୁଇନ୍ଦା ବିଭାଗ ଦୋଷ ଠେଲାଠେଲି। ଆନ୍ଦୋଳନ ପାଇଁ କିଏ ଦେଇଥିଲା ପ୍ରୋତ୍ସାହନ? ପୋଲିସ ଚୁପ୍ ରହିବାକୁ ଥିଲା କି ନିର୍ଦ୍ଦେଶ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ଡ୍ରାଇଭର ମାନଙ୍କ ରାଜଧାନୀରେ ଆତଙ୍କରାଜର ଦୃଶ୍ୟ ବାରମ୍ବାର ଆନ୍ଦୋଳିତ କରୁଛି। ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଅଭିଯୋଗ ହେଲା, ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ଆଉ ଆତଙ୍କରାଜ ସରକାର ପ୍ରାୟୋଜିତ, ସରକାର ଡାହାଣୀ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଛଡ଼ାଉଛନ୍ତି। ଦୁଇ ବର୍ଷ ପୂର୍ବରୁ ସେମାନଙ୍କୁ ଏକାଠି କରିବାକୁ ଯୋଜନା ହୋଇଥିଲା, ସେମାନଙ୍କୁ ଡ୍ରେସ୍ କୋଡ୍ ଆଉ ଲୋଗୋ କିଏ ଦେଲା? ଡ୍ରାଇଭର ଆନ୍ଦୋଳନ ସମୟରେ ମାରପିଟ୍, ଗାଡ଼ି ଭଙ୍ଗାରୁଜା, ରାସ୍ତାଘାଟ ଜାମ୍ ଭଳି ଘଟଣା ଘଟିଲା ଆଉ ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହେଲା। ଗୁଇନ୍ଦା ବିଭାଗ 16 ତାରିଖରେ ଚିଠିରେ ସ୍ପଷ୍ଟ ସୂଚନା ଦେଇଛି, 40,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଧାରଣା ଦେବେ, ଏମିତିକି ସେମାନେ କୌଣସି ବି ବେଆଇନ କାର୍ଯ୍ୟକଳାପ କରିପାରନ୍ତି, ତେଣୁ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲା ଗୁଇନ୍ଦା। ଏବେ ପୋଲିସ ଆଉ ଗୁଇନ୍ଦା ବିଭାଗ ଦୋଷ ଠେଲାଠେଲି ହେଉଛନ୍ତି। ତୁରନ୍ତ ସେ ଘଟଣାକୁ ନିୟନ୍ତ୍ରଣ ନ କରିକି 3 ଦିନ ପରେ FIR ଦର୍ଜ କରୁଛନ୍ତି। ଇଏ ସ୍ପଷ୍ଟ କରୁଛି କେଉଁଠି ନା କେଉଁଠି ଏଠି ରାଜ୍ୟ ପ୍ରଶାସନ ପୋଲିସ ବିଭାଗର ଭୂମିକା ସନ୍ଦେହଜନକ ଅଛି। ବିଜେପିର ପ୍ରଶ୍ନ, ଆନ୍ଦୋଳନ ପାଇଁ କିଏ ପ୍ରୋତ୍ସାହନ ଦେଇଥିଲା? ଏତେ ସଂଖ୍ୟାରେ ଏକାଠି ହୋଇ ଆନ୍ଦୋଳନ ପାଇଁ ଅନୁମତି କିଏ ଦେଇଥିଲା? ଘଟଣା ଘଟୁଥିବା ବେଳେ ପୋଲିସ ଚୁପ୍ ରହିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ରାଜନୈତିକ ଦଳ ଏବଂ କୃଷକମାନଙ୍କ ଆନ୍ଦୋଳନରେ ପୋଲିସ ଦମନ ଲୀଳା ଦେଖିଥିଲେ। ବିଜେପି ମହିଳାମାନଙ୍କୁ ପୋଲିସ ବ୍ୟବହାର ସାରା ରାଜ୍ୟବାସୀ ଦେଖିଛନ୍ତି। ଏଠି ପୋଲିସ ଜାଣିଶୁଣି ନିୟନ୍ତ୍ରଣ କଲେ ନାହିଁ, ଏବେ ସେମାନଙ୍କ ବିରୋଧରେ ମାମଲାର ବାହାନା କରୁଛନ୍ତି। ଏ ଆନ୍ଦୋଳନକୁ ପ୍ରୋତ୍ସାହନ କିଏ ଦେଉଥିଲା? ଆନ୍ଦୋଳନକାରୀଙ୍କୁ ଏତେ ସଂଖ୍ୟାରେ ଭୁବନେଶ୍ୱର ଭିତରେ ଜମା କରିବା ପାଇଁ କି ଅନୁମୋଦନ କିଏ ଦେଇଥିଲା? ଯେତେବେଳେ ଆନ୍ଦୋଳନ କିଛି ଜାଗାରେ ହିଂସାତ୍ମକ ହେଲା, ପୋଲିସ ଚୁପ୍ ରହିବା ପାଇଁ କି ତାଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା? ଏମିତି ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ମାଷ୍ଟର କ୍ୟାଣ୍ଟିନ୍ର ଏହି ଘୋଡ଼ା ଉପରେ ଚଢ଼ି କିପରି ଉତ୍ପାତ ହେଉଥିଲେ ଡ୍ରାଇଭର ନଜର ପକାନ୍ତୁ। ଏହି ଘଟଣାକୁ ତୀବ୍ର ନିନ୍ଦା କରି ଥାନାରେ ମାମଲା କରିଛି ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ। ଡ୍ରାଇଭର ମହାସଂଘ କ୍ଷମା ପ୍ରାର୍ଥନା କରିବାକୁ ପ୍ରତିବାଦ କରି ଜଣାଇଛି। ସେବେଳେ କଂଗ୍ରେସ ବିଧାୟକ ତାରପ୍ରସାଦ ବାହିନୀପତି କହିଛନ୍ତି ଏହା ପ୍ରାୟୋଜିତ। ଏହା ଉପରେ ଠିଆ ହୋଇ ଯେଉଁ ଆପଣ ପ୍ରତିବାଦ କଲେ ତାହା ଓଡ଼ିଆ ଛାତି ଉପରେ ଠିଆ ହୋଇ ପ୍ରତିବାଦ କରିବା ସହିତ ସମାନ, ମହାପ୍ରଭୁଙ୍କ ପ୍ରତି ଅସମ୍ମାନ, ସେଇଟା ଓଡ଼ିଆ ଜାତି ପ୍ରତି ଅସମ୍ମାନ, ଏବଂ ଯେଉଁଟାକି ଆମେମାନେ କେବେ ବି ବରଦାସ୍ତ କରିବୁ ନାହିଁ। ଆପଣ 24 ଘଣ୍ଟା ମଧ୍ୟରେ ଏଇ ଜାଗାକୁ ଆସି କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗନ୍ତୁ, ଅନ୍ୟଥା ଆପଣମାନଙ୍କ ନାଁରେ ଥାନାରେ ନିଶ୍ଚିତ ଏତଲା ଦିଆଯିବ ଏବଂ ଓଡ଼ିଶା ଛାତ୍ର ସଂଘ ଏହାର ଦୃଢ଼ ପ୍ରତିବାଦ କରିବ। ଏଇଟା ଜାଣିଶୁଣିକିରି ବିଜୁ ଜନତା ଦଳର ନିର୍ଦ୍ଦେଶରେ ସେମାନେ ଆସିଥିଲେ, କିଛି ଲୋକ ଅତ୍ୟଧିକ ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ବିଜୁ ଜନତା ଦଳ ନ ଜାଣିକି କେସ୍ ଷ୍ଟ୍ରାଇକ୍ ଆସନ୍ତି କି? ମାଷ୍ଟରମିଟ୍ ଯେତେବେଳେ ଆସନ୍ତି ବିଜେଡ଼ି ନେତାମାନଙ୍କ ସହିତ ଆଲୋଚନା କରିକି ଷ୍ଟ୍ରାଇକ୍ ଆସନ୍ତି। ବାସ୍ତବିକ ଡ୍ରାଇଭରମାନଙ୍କ ଦାବି ପୂରଣ ହେବାରେ ବାଧା ସାଜିଛନ୍ତି ରାଜ୍ୟ ସରକାର। ଏହି ଦାବିଗୁଡ଼ିକ ପାଇଁ କେନ୍ଦ୍ର ସରକାର କରିଛନ୍ତି ବିଭିନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା, ଆବାସ ଯୋଜନା, ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନାରେ ଡ୍ରାଇଭରମାନେ ଅନ୍ତର୍ଭୁକ୍ତ ହେଲେ ସେମାନଙ୍କର ସମସ୍ତ ଦାବି ପୂରଣ ହୋଇଯିବ, କିନ୍ତୁ ରାଜ୍ୟ ସରକାର କାହିଁକି ସେମାନଙ୍କୁ ସାମିଲ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଗୋଟିଏ ପଟେ କେନ୍ଦ୍ର ସରକାର ଭଣ୍ଡାର ଖୋଲି ବସିଛନ୍ତି, ଅନ୍ୟପଟେ ଅସ୍ନୋହିସ୍ରୁ ରାଜ୍ୟ ସରକାରଙ୍କ ପାଇଁ ଡ୍ରାଇଭରମାନେ କୌଣସି ଲାଭ ପାଇପାରୁନାହାନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।